ଧନ୍ୟବାଦ। ମୋ କବିତାର ଶୀର୍ଷକ ବିଗତ ଫଗୁ। ବର୍ଷ ମାସ ପକ୍ଷ ବାର ଯାଏ ଭୁଲି, ହଁ ବର୍ଷ ମାସ ପକ୍ଷ ବାର ଯାଏ ଭୁଲି, ହେଲେ ପ୍ରାଚୀନ ଦିନର ଫଗୁ ଖେଳ ମନୁ ନଯାଏ ଭୁଲି। ଅଳପ ଅଳପ ଶୀତରେ ଯେବେ ଗଳପ କରୁଥିଲେ ଆମେ ବସି, ଅଳପ ଅଳପ ଶୀତରେ ଯେବେ ଆମେ ଗଳପ କରୁଥିଲେ ବସି, ମୋ ବାଣୀର ମାଦକତାରେ ସେବେ, ହଁ ମୋ ବାଣୀର ମାଦକତାରେ ସେବେ ତୁମେ ହେଉଥିଲ ଅହେତୁକ ଖୁସି। ଯେବେ କ୍ଷଣେ କ୍ଷଣେ ଦେଉଥିଲ ତୁମେ ଅଳପ ମୁରୁକି ହସି, ଯେବେ କ୍ଷଣେ କ୍ଷଣେ ଦେଉଥିଲ ତୁମେ ଅଳପ ମୁରୁକି ହସି, ମୁଁ ମଧ୍ୟ ଫଗୁଣ ସାଥିରେ ଯାଉଥିଲି ଅଳପ ରୁଷି, ହଁ ମୁଁ ମଧ୍ୟ ଫଗୁଣ ସାଥିରେ ଯାଉଥିଲି ଅଳପ ରୁଷି। ହେଉଥିଲେ କେତେ ଅନାବନା କଥା ବିଗତ ଆଉ ସାମ୍ପ୍ରତକୁ ମିଶେଇ, ହଁ ହେଉଥିଲେ କେତେ ଆମେ ଅନାବନା କଥା ବିଗତ ଆଉ ସାମ୍ପ୍ରତକୁ ମିଶେଇ, ଝୁମୁଥିଲେ ଗୋଲାପୀ ବେଳାରେ ପରସ୍ପର ଅବିର ରଙ୍ଗ ମାଖି ହୋଇ, ହଁ ଆମେ ଝୁମୁଥିଲେ ଗୋଲାପୀ ବେଳାରେ ପରସ୍ପର ଅବିର ରଙ୍ଗ ମାଖି ହୋଇ। କ୍ୱଚିତ୍ ଥିଲା ସୁଖର ଆସର, ହଁ କ୍ୱଚିତ୍ ଥିଲା ସୁଖର ଆସର, ଆଉ କେବେ ଥିଲା ଦୁଃଖର ଜାଗର। ବାଣ୍ଟି ନେଇଥିଲେ ଉଭୟଙ୍କୁ ଆଦରେ, ହଁ ଆମେ ବାଣ୍ଟି ନେଇଥିଲେ ଉଭୟଙ୍କୁ ଆଦରେ, କାନ୍ଦିଥିଲେ ହସିଥିଲେ ଏଇ ମେଦିନୀ ଛାତିରେ, ହଁ ଆମେ କାନ୍ଦିଥିଲେ ହସିଥିଲେ ଏଇ ମେଦିନୀ ଛାତିରେ। ସମୟ ଯାଇଛି ଆଉ ମଧ୍ୟ ଆସିଛି, ହଁ ସମୟ ଯାଇଛି ଆଉ ମଧ୍ୟ ଆସିଛି, ନାନା ରଙ୍ଗକୁ ନେଇ ସାଥିରେ। ଏଇ ମାଟି ଅଛି ଆଉ ଏଇ ଆକାଶ ମଧ୍ୟ ଅଛି, ହେଲେ ବଦଳିଛି ଫଗୁର ପରିଭାଷା ଏଇ ଯୁଗରେ, ହେଲେ ବଦଳିଛି ଫଗୁର ପରିଭାଷା ଏଇ ଯୁଗରେ। ଧନ୍ୟବାଦ।